ଆପଣଙ୍କର ପୁତ୍ର କନ୍ୟା ଯେଉଁମାନଙ୍କୁ ଶିକ୍ଷାଦାନ କରୁଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି ସମସ୍ତ ମଞ୍ଚାସୀନ ଅତିଥିମାନଙ୍କ ପାଇଁ ଆପଣ ଆଉ ଏବଂ ମଞ୍ଚ ତଳେ କଲିକତାରେ ରହୁଥିବା ପ୍ରବାସୀ ଓଡ଼ିଆ ବନ୍ଧୁମାନେ ଏବଂ ଫିଜିପୁର ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ମାତାପିତା, ସର୍ବପ୍ରଥମେ ଦୀର୍ଘ ବର୍ଷର ବ୍ୟବଧାନ ପରେ ଆପଣମାନଙ୍କ ସହିତ ମିଶିବା, ଦ୍ୱିପଦ କଥା କହିବା, ଆଉ ମୋ ପରିଚୟ ସହିତ ପୁନର୍ବାର ଏକ ପରିଚୟ ସୃଷ୍ଟି କରିବା ଯେଉଁ ସୁଯୋଗ ଦେଇଛନ୍ତି ଖିଦିରପୁର ଓଡ଼ିଆ ହାଇସ୍କୁଲର 75 ବର୍ଷ ପୂର୍ତ୍ତି କମିଟିର ସଭ୍ୟମାନେ, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଓଡ଼ିଶା ଭାଷା ଭବନ ଏଇ ବେଙ୍ଗଲର ଭାଷା ଭବନରେ ଅନୁଷ୍ଠିତ ହେଉଛି। ସେଇଥିପାଇଁ ଆମେ ଯେଉଁ ଗର୍ବ ମନେ କରୁଛୁ, କାହିଁକିନା ପଶ୍ଚିମବଙ୍ଗରେ ଓଡ଼ିଆ ସ୍କୁଲ 75 ଇୟର୍ ଧରି ଚାଲିଛି, ଗୋଟେ ବିରାଟ ବଡ଼ ପର୍ବ। ଆମେ ସମସ୍ତ ଏଠି ଏକଜୁଟ ହେଇଛୁ, ଯେମିତି ଫଙ୍କସନ୍ଟା ଭଲକରି ହେଉ, ସମସ୍ତଙ୍କ ସାହାଯ୍ୟ ସହଯୋଗ, ସ୍କୁଲ ପିଲାଙ୍କର, ସ୍କୁଲର ଶିକ୍ଷକ ଶିକ୍ଷୟତ୍ରୀ, ଷ୍ଟାଫ୍ ମାନେ ସମସ୍ତେ ହେଲ୍ପ କରିଛନ୍ତି। ଆଉ ଆପଣ ସବୁ ଜାଣିଛନ୍ତି ଶିକ୍ଷା ଆଉ ସ୍ୱାସ୍ଥ୍ୟ, ମୁଁ ନିଜେ ଜଣେ ଡାକ୍ତର, କିନ୍ତୁ ସ୍ୱାସ୍ଥ୍ୟ ଅପେକ୍ଷା ଶିକ୍ଷାଟା ବେଶୀ ଭଲ। ଆମେ ଚେଷ୍ଟା କରିବୁ ଯାହାପରେ, କାରଣ ଦିନ ଦେଢ଼ମାସ ସାର୍ କହୁଥିଲେ କି ପିଲାମାନେ କମିଗଲେ, ଅଭିଅସ୍ଲି ବର୍ତ୍ତମାନ ସମସ୍ତ ଇଂଲିଶ ମିଡ଼ିୟମ୍ରେ ପଢ଼ାଉଛନ୍ତି। ମୋର ଗୋଟିଏ କଥା ଓଡ଼ିଆ ଭାଇ ଭଉଣୀମାନଙ୍କୁ, ନିଜ ମାତୃଭାଷାକୁ ଜାଗା କହିବି। ଆଜି ଆମେ ଓଡ଼ିଆ ହେବାର ଯେଉଁ ଗର୍ବ, ଯେହେତୁ ଆପଣ ଦେଖିବେ ଦ୍ରୌପଦୀ ମୁର୍ମୁ ଚାଲି ଚାଲି ପୁରୀ ବରଦାଣ୍ଡରେ ଗଲେ, ଓଡ଼ିଆ କି ସୁନ୍ଦର ଲେଖିଛନ୍ତି ସେ ଯେଉଁ ଖାତାରେ ଗଲେ, ତେଣୁ ସେଇଟା ହେଉଛି ଆମର ଓଡ଼ିଆ ହେବାର ଗର୍ବ। ତେଣୁ ଆମେ ସବୁବେଳେ ଚାହିଁବୁ ଯେ ଆମ ନିଜ ମାତୃଭାଷାକୁ ସମ୍ମାନ ଦେବ। ସ୍କୁଲରେ 98 ମୁଁ ପାସ୍ କରିଛି, ଆଉ ଏଠି ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଜି ମାନେ 75 ବର୍ଷ ହେବାରୁ ମୋତେ ବହୁତ ଖୁସି ଲାଗୁଛି ଯେ ଆମ ସ୍କୁଲ ଆଜି ସମସ୍ତେ ଆସିଛନ୍ତି, ପୁରୁଣା ଷ୍ଟୁଡେଣ୍ଟମାନେ, ଆଉ ସାଙ୍ଗମାନଙ୍କ ପାଇଁ ତ ଆହୁରି ବେଶୀ ଖୁସି। ଆହୁରି ଆସିନାହାନ୍ତି, ଆହୁରି ଆସିଥିଲେ ଆହୁରି ବେଶୀ ମଜା ଲାଗିଥାନ୍ତା, କିନ୍ତୁ ଆଜି
ସତରେ ବହୁତ ଖୁସି ଲାଗୁଛି ଆସିକି, ମାନେ ସ୍କୁଲଟା ଭୁଲି ପାରୁନି, ସ୍କୁଲ ଲାଇଫ୍ଟା ବହୁତ ଖୁସିର। ଆଉ ଏବେ ମୋତେ ସେ ସ୍କୁଲ ଲାଇଫ୍ କେଉଁଦିନ ମିଳିବନି, ଏଇ ଜିନିଷଟା ଆସିକି ଆମକୁ ସେଇଟା ମନେ ହେଉଛି କି ବହୁତ ଖୁସି ଲାଗୁଛି, ମାନେ ସେଇ ସ୍କୁଲ ଲାଇଫ୍ଟା ଫେରି ପାଇଯାଇଛି ମନେ ହେଉଛି। ମୁଁ ଏଇ ସ୍କୁଲର ଷ୍ଟୁଡେଣ୍ଟ, 98ରେ ପାସ୍ କରିଛି, ଆଉ ଆଜି 75 ଇୟର୍ସ ପାଳନ କରାଯିବାରୁ ଆମେ ଏତେ ଖୁସି ହୋଇଯାଉଛୁ ଯେ ଆଜି ବି ଆମେ ସ୍କୁଲକୁ ଆସିପାରୁଛୁ, ଏ ପ୍ରୋଗ୍ରାମକୁ ଆସିପାରୁଛୁ। ଆସିକିରି ସବୁ ସାଙ୍ଗେ ସାଙ୍ଗରେ ମିଶିକିରି ଟିଚର୍ମାନଙ୍କ ସାଙ୍ଗରେ ଦେଖା କରିକିରି ଆମକୁ ବହୁତ ଖୁସି ଲାଗୁଛି, ଆମେ ବହୁତ ଗର୍ବିତ ମନେ କରୁଛୁ। ଓଡ଼ିଆ ହାଇସ୍କୁଲ ଖିଦିରପୁରର ଗୋଟିଏ ସ୍ୱତନ୍ତ୍ର ପରିଚୟ ଅଛି। ବହୁ ବର୍ଷ ଧରି କଲିକତାରେ ସେମାନେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପ୍ରଗତି ବିଷୟରେ ଭାବୁଛନ୍ତି ଏବଂ ସେଥିପାଇଁ କି ଉଦ୍ୟମ ଜାରି ରଖିଛନ୍ତି। ସେଥିପାଇଁ କି ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ଆଉ ଯେତେ ମୁଁ ଦେଖିଛି ଓଡ଼ିଆ ହାଇସ୍କୁଲର ଟିଚର୍ମାନେ ସେମାନେ ବହୁତ ଜ୍ଞାନୀ ଏବଂ ଯେକୌଣସି ବିଷୟରେ ଆପଣ ସେମାନଙ୍କୁ ପଚାରନ୍ତୁ ସେମାନେ ନିଶ୍ଚୟ ତା'ର ଉତ୍ତର ଦେଇପାରନ୍ତି। ସେଇଥିପାଇଁ ସେମାନେ ଯେଉଁ ଶିକ୍ଷାଦାନ କରୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଆ ଖିଦିରପୁର ହାଇସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ବହୁତ ଭାବରେ ଉପକୃତ ହୋଇପାରୁଛନ୍ତି। ମୁଁ ଆନନ୍ଦ ଲାଗୁଛି, କାରଣ ଦୀର୍ଘ ବର୍ଷ ପରେ ମୁଁ ଏଠିକି ଆସିଛି। ତା କାରଣ ହେଉଛି ଆପଣମାନେ ସମସ୍ତେ ଜାଣିଥିବେ ମୁଁ ହେଉଛି ସର୍ବପ୍ରଥମ ଏକମାତ୍ର ଓଡ଼ିଆ ଯେ କଲିକତା ପୌର ନିର୍ବାଚନରେ ପ୍ରତିଯୋଗିତା କରିଥିଲି ଏବଂ ଏହି ଜାଗାରୁ ମୁଁ ଗୋଟେ ଦ୍ୱିମାସିକ ସାଂସ୍କୃତିକ ସାହିତ୍ୟ ପତ୍ରିକା ପଦକ୍ଷେପ ନାମରେ ବାହାର କରିଥିଲି ଏବଂ ଦୈନନ୍ଦିନ ଓଡ଼ିଆମାନଙ୍କର ପ୍ରବାସୀ ଓଡ଼ିଆ ଭାଇମାନଙ୍କର ସମସ୍ୟା ସହିତ ମୁଁ ଜଡ଼ିତ ଥିଲି। ଏବଂ ସେତେବେଳେ 1972 ମସିହାରେ ଖିଦିରପୁର ଓଡ଼ିଆ ସ୍କୁଲର ଯେଉଁ ସିଲଭର ଜୁବୁଲି ହେଲା ତା ସହିତ ସମ୍ପୃକ୍ତ ଥାଇ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲକୁ କେମିତି ପିଲାମାନେ ପାଠ ପଢ଼ିବେ, ସେମାନଙ୍କର ବାପାମାନଙ୍କୁ ବୁଝାଇବା ଏବଂ ସେମାନଙ୍କର ରହିବାର ବ୍ୟବସ୍ଥା କରିବା ଇତ୍ୟାଦି ସହିତ ଆମେ ଯୋଗାଯୋଗ ରଖିଛୁ। ଆଜି ଦୁଃଖ ଲାଗୁଛି ପିଲା କମି ଯାଉଛନ୍ତି, ତା କାରଣ ହେଉଛି ଯେ ଯେଉଁ ଓଡ଼ିଆ ଭାଇମାନେ ଏଠି ରହୁଛନ୍ତି ବସବାସ କରୁଛନ୍ତି ସେମାନେ ଆଉ ତାଙ୍କ ପିଲାମାନଙ୍କୁ ଖିଦିରପୁର ଓଡ଼ିଆ ସ୍କୁଲରେ ପାଠ ନ ପଢ଼ାଇ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଯେଉଁଟା କେବଳ ଖିଦିରପୁରର ନୁହେଁ ଓଡ଼ିଶାରେ ମଧ୍ୟ ସେ ସମସ୍ୟା ହେଇଛି। କାରଣ ଛତୁକୁଟିଲା ଭଳିଆ ଯେଉଁ ରେସିଡ଼େନ୍ସିଆଲ ସ୍କୁଲ ଏବଂ କଲେଜ ଗଢ଼ି ଉଠିଛି ତାହାଫଳରେ ସରକାରୀ ସ୍ତରରେ ଯେଉଁ ବିଦ୍ୟାଳୟ ଏବଂ କଲେଜର ତା'ର ମାନ କମିଯାଉଛି।